ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ବିଭାଗ ବାକ୍ୟ ବିଚାରର ପ୍ରଶ୍ନ ଆଉ ଉତ୍ତର ଜାଣିବା। ଚାପ୍ଟର 1ର ପ୍ରଥମ ପ୍ରଶ୍ନ ହେଲା ବାକ୍ୟ କାହାକୁ କୁହାଯାଏ ଉଦାହରଣ ସହ ଦର୍ଶାଅ। ଏହାର ଉତ୍ତର ହେଉଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଗୋଟିଏ କିମ୍ବା ତାଠୁ ଅଧିକ ପଦ ଯେତେବେଳେ ମିଶି ମନର ଭାବନାଟାକୁ ସମ୍ପୂର୍ଣ୍ଣ ରୂପରେ ଯଦି ପ୍ରକାଶ କରୁଛି ତାହେଲେ ତାହାକୁ ଗୋଟିଏ ବାକ୍ୟ ବୋଲି କୁହାଯିବ। ଯେପରି ରାମ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଠାରେ ରାମ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା ଏ ସମସ୍ତ ପଦଗୁଡ଼ିକ ମିଳିତ ହୋଇ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରୁଛନ୍ତି। ତେଣୁ ଏହାକୁ ଏକ ବାକ୍ୟ ବୋଲି କୁହାଯିବ। ଏଠାରେ ରାମ ଗୋଟିଏ ପଦ, କାଲି ଗୋଟିଏ ପଦ, ଗଛରେ ଗୋଟିଏ ପଦ, ଚଢ଼ି ଆମ୍ବ ତୋଳିଥିଲା ଏଗୁଡ଼ିକ ଗୋଟିଏ ଗୋଟିଏ ପଦ। ଏହି ସମସ୍ତ ପଦ ମିଳିତ ହୋଇ ମନର ଭାବନାଟିକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁଛି। ତେଣୁ ଏହାକୁ ଗୋଟିଏ ବାକ୍ୟ ବୋଲି କୁହାଯାଇପାରିବ। ଦ୍ୱିତୀୟ ପ୍ରଶ୍ନ ହେଲା ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ ଦେଖିବା ଏହାର ଉତ୍ତର। ଗୋଟିଏ ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ, ଯଥା ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ଏହି ତିନୋଟି ଲକ୍ଷଣକୁ ନେଇ ଗୋଟିଏ ସାର୍ଥକ ବାକ୍ୟ ଗଠନ କରାଯାଇପାରିବ। ତୃତୀୟ ପ୍ରଶ୍ନଟି ଦେଖିବା। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ଏହାର ଉତ୍ତର ହେଲା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଯେଉଁ ପଦଗୁଡ଼ିକ ବ୍ୟବହାର କରାଯାଏ ସେହି ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ରହିବା ଦରକାର। ଯଦି ପାରସ୍ପରିକ ସମ୍ବନ୍ଧ ନଥାଏ ତାହେଲେ ସେହି ପଦଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ନାହିଁ। ତେଣୁ ତାହା ଏକ ବାକ୍ୟ କୁହାଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ ଛେଳି ଗୀତ ଗାଉଛି। ଏହି ଉଦାହରଣରେ ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ। କିନ୍ତୁ ଯଦି କହିବା ଆମେ ରାଧିକା ଗୀତ ଗାଉଛି ତାହେଲେ ଏହା ଏକ ସାର୍ଥକ ବାକ୍ୟ। କାହିଁକି ନା ଏଇଠି ଯେଉଁ ପଦଗୁଡ଼ିକ ବ୍ୟବହାର କରାଯାଇଛି ସେହି ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ରହିଛି। ଏହା ଏକ ସାର୍ଥକ ବାକ୍ୟ। ଏହି ବାକ୍ୟର ଯୋଗ୍ୟତା ଅଛି। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଆଲୋଚନା କରିବା। ଆସକ୍ତି କ'ଣ? ଉଦାହରଣ ସହ ଦର୍ଶାଅ। ଏହାର ଉତ୍ତର ହେଲା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା ଗୋଟିଏ ବାକ୍ୟରେ କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଇଥାଏ। ଉଦାହରଣ ସ୍ୱରୂପ ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏହି ଉଦାହରଣରେ କର୍ତ୍ତା ଓ କ୍ରିୟା ଥିଲେ ମଧ୍ୟ ମନର ଭାବ ସ୍ପଷ୍ଟ ଭାବରେ ପ୍ରକାଶ କରୁନାହିଁ, କାରଣ ପଦଗୁଡ଼ିକ ଯଥାର୍ଥ ଭାବରେ ସଜାଇ ଲେଖାଯାଇ ନାହିଁ। ତେଣୁ ଏହା ଏକ ବାକ୍ୟ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଚନ୍ଦନା ଓ ବନ୍ଦନା ଉଭୟେ ମିଶି ଏ ଛବି ଆଙ୍କିଛନ୍ତି ଏହା କହିଲେ ଏହା ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। 5 ନମ୍ବର ପ୍ରଶ୍ନ ହେଲା ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା କହିଲେ କ'ଣ ବୁଝ? ଏହାର ଉତ୍ତର ହେଲା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯେପରି ମଦନ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ। ଏହା ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି। ତେଣୁ ଏହି ବାକ୍ୟରେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉ ନାହିଁ। ଯଦି ଆମେ ମଦନ ସହିତ ତାଙ୍କ ବାପା ଆସିବେ ଏହିପରି ଲେଖିବା ତାହେଲେ ଏହି ବାକ୍ୟଟିର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି।
6 नंबर प्रश्नटी है वाक्यांश काहाकू कुहाजिबो दृष्टांत देई बुझाओ। प्रथमे बुझिबा वाक्यर किछि अंश वाक्यांश। वाक्य बुझा पड़ुथिबा निर्दिष्ट अंश को बा निर्दिष्ट केतोटी पद संहति को वाक्यांश कुहा जाए। जेपरि हरिहरंक कथा सुनी माँ, एही वाक्यटी पूर्ण वाक्य नुहे। एहाकू पूर्ण करिवा पई आउ केतोटी पदर आवश्यकता रहिछि। जदि एही वाक्य रे आउ किछि पद जोड़िबा, जेपरि हरिहरंक कथा सुनी माँ आश्चर्य हेले, वर्तमान एही वाक्यटी पूर्ण अर्थ प्रकाश करुछि, तेणु यह एक पूर्ण वाक्य अटे। 7 नंबर प्रश्न है खंड वाक्य काहाकू कुहा जाए। यार उत्तर है समस्त वाक्यर समापिका क्रियायुक्त अंशटी को खंड वाक्य कुहा जाए। 8 नंबर प्रश्न है वाक्य और खंड वाक्य मध्य पार्थक्य दर्शाओ। प्रथमे जानिबा वाक्य काहाकू कुहा जाए। एक बा एकाधिक पद मिलित होई मनर भाव को संपूर्ण रूपे प्रकाश कले ताहाकू वाक्य कुहा जाए। ताहेले खंड वाक्य काहा कुहा जाए ना समस्त वाक्यर समापिका क्रियायुक्त अंशटी को खंड वाक्य कुहा जाए। वर्तमान 9 नंबर प्रश्न और तार उत्तर जानिबा। वाक्य पाई आकांक्षार आवश्यकता किपरि अछि उदाहरण सह दर्शाओ। वाक्य पाई आकांक्षार आवश्यकता किपरि अछि उदाहरण सह बुझाओ बा दर्शाओ। आमे जानिछे एक बा एकाधिक पद मिलित होई मनर भाव को संपूर्ण रूपे प्रकाश कले ताहाकू वाक्य कुहा जाए। एही वाक्य रे थिबा गोटिए पद अन्य पद गुड़िकर अर्थबोधकता पाई अपेक्षा कले ताहाकू आकांक्षा कुहा जाए। तेणु वाक्य पाई आकांक्षार विशेष आवश्यकता रहिछि, कारण यह वाक्यर पूर्णता प्रकाश करि थाए। आकांक्षा गोटिए वाक्यर संपूर्ण अर्थटी को प्रकाश करि थाए बा पूर्णता आनी थाए। जेपरि मदन सहित एही वाक्यटी पूर्ण नुहे। एही वाक्यटी अन्य किछि पद को अपेक्षा करुछि, अर्थात पूर्ण अर्थ प्रकाश करिया पई अन्य पद गुड़िकर आश्रय रे रहिछि। किंतु मदन सहित तांको बापा आसीबे, एहा वर्तमान एक पूर्ण वाक्य अटे। एथिरु आमे जानि पारिले वाक्य पई आकांक्षार आवश्यकता निहाती रहिछि। जदि एपर्यंत आपण माने मो चैनल को सब्सक्राइब करना ताले सब्सक्राइब कर दियंतु और पाखरे त्या बेल आइकन को प्रेस करी ऑल नोटिफिकेशन ऑन कर दियंतु, जा द्वारा मु जेबे भी नुआ नुआ वीडियो अपलोड करिवि सर्वप्रथमे आपणक निकट रे पहुंची परिबो। आउ हां, लाइक कमेंट और सांग मानक सहित शेयर करिया को जमारू भूलिबे नाही। पुणी आपण मानक सह देखा हबो अन्य एक वीडियो रे। स्टिल देन गुड बाय एंड टेक केयर।